ପରେ ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଚଳଚଞ୍ଚଳ ବିଜେପି କ୍ୟାମ୍ପ ଉତ୍ସାହିତ କର୍ମୀ। ଟାର୍ଗେଟ୍ 24ରେ ଓଡ଼ିଶା ଦଖଲ। ବିଜେପି ଫୋକସ୍ରେ ଓଡ଼ିଶା ଆରମ୍ଭ ହୋଇଛି ମିଶନ 24ର ବ୍ଲୁପ୍ରିଣ୍ଟ। କେନ୍ଦ୍ରୀୟ ନେତୃତ୍ୱଙ୍କ ସୁଅ ବି ଛୁଟିବାରେ ଲାଗିଛି। କିଛିଦିନ ତଳେ ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ଦଳୀୟ ସଂଗଠନର ସମୀକ୍ଷା କରିଥିବାବେଳେ ମୋଦି ଶାହାଙ୍କ ଏକ ସବୁଠୁ ଭରସାଯୋଗ୍ୟ ସାଙ୍ଗଠନିକ ଚେହେରା ସୁନୀଲ ବଂଶଲଙ୍କୁ ନୂଆ ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଥିଲା। ଆଉ ଏବେ ଦଳକୁ 24ର ଦିଶା ଦେଖାଇବା ଲାଗି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସୂଚନା ଅନୁଯାୟୀ ସେପ୍ଟେମ୍ବର ମାସରେ ଓଡ଼ିଶା ବିଜେପିର ହେବ ପ୍ରଶିକ୍ଷଣ ଶିବିର। ଆଉ ଏହି ମାସରେ ହିଁ ବିଜେପିର ତିନି ପ୍ରମୁଖ ଚେହେରା ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମେ ସେପ୍ଟେମ୍ବର 5 ଓ 6ରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସଂଗଠନର ସମୀକ୍ଷା କରିବେ। ଆଉ ତାପରେ ତୃତୀୟ ସପ୍ତାହରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ଓଡ଼ିଶା ଆସିବେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ସେହିପରି ସେପ୍ଟେମ୍ବର 4ର୍ଥ ସପ୍ତାହରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂଗଠନ ମହାମନ୍ତ୍ରୀଙ୍କର ବି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଆସିବାର ସମ୍ଭାବନା ଅଛି। ତେଣୁକରି ପୂରାପୂରି ଭାବରେ ଯଦିଓ ତାରିଖ ଘୋଷଣା ପାଇଁ ସମୟ ଅଛି, କିନ୍ତୁ ତିନି ଜଣ ଯାକଙ୍କର କାର୍ଯ୍ୟକ୍ରମ ଏହି ମାସରେ ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ। 2019ରେ ବିଜେପି ଲୋକସଭାରେ 8 ଆସନ ସହ ଲୋକସଭାରେ 38.37% ଭୋଟ ପାଇଥିଲା। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ବିଜେଡି ବିଜେପି ମଧ୍ୟରେ ଭୋଟ ପ୍ରତିଶତର ବ୍ୟବଧାନ ଥିଲା ମାତ୍ର 10 ଲକ୍ଷ, ଯେଉଁଥିପାଇଁ 2024ରେ 50% ଭୋଟ ହାସଲ କରିବାର ଲକ୍ଷ୍ୟ ରଖିଛି ଦଳ। ତେବେ କେମିତି ବିଜେପି 24ରେ ଦଖଲ କରିବ ଓଡ଼ିଶା, ନଜର ପକାନ୍ତୁ ଏଥିପାଇଁ କ'ଣ ରହିଛି ରଣନୀତି। ମିଶନ 120 ଓ 50% ଭୋଟ ହାତେଇବାରେ ରହିଛି ଲକ୍ଷ୍ୟ। ଏହା ବାଦ୍ ପ୍ରତି ବିଧାନସଭା କ୍ଷେତ୍ରରେ ଦୁର୍ବଳ ଥିବା ବୁଥ୍ ଚିହ୍ନଟ କରିଛି ବିଜେପି। ଯେଉଁ ସଂସଦୀୟ କ୍ଷେତ୍ରରେ ଦଳ ଜିତିଥିଲେ ବି ବୁଥ୍ରେ ବହୁତ କମ୍ ଭୋଟ ପାଇଥିଲା, ସେ ସବୁ ସ୍ଥାନରେ ବୁଥ୍ ମଜବୁତର ରୋଡ୍ମ୍ୟାପ୍ ବି ପ୍ରସ୍ତୁତ ହୋଇଛି। ସେହିପରି ଯେଉଁ ସଂସଦୀୟ କ୍ଷେତ୍ରରେ ଦଳ ହାରିଥିଲା ସେଠି ଜଣେ ଲେଖାଏଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇ କାରଣ ଓ ନିରାକରଣ ବି ଖୋଜାଯାଇଛି, ଯେଉଁଥିପାଇଁ ଦଳ ଖୁବ୍ ଶୀଘ୍ର ମୋ ବୁଥ୍ ସବୁଠୁ ମଜବୁତ ଓ ହର୍ ଘର୍ କମଲ ଅଭିଯାନ ଆରମ୍ଭ କରିବା ନେଇ ସୂଚନା ମିଳିଛି। 2024ରେ 120 ମିଶନ କିଭଳି ଆମର ସଫଲ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କିଭଳି ଓଡ଼ିଶାରେ ହେବ, ସେ ଦିଗରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ହିସାବରେ 100 ବୁଥ୍କୁ ଚିହ୍ନଟ କରିଛି। ଯେଉଁ ବୁଥ୍ରେ ଅତି କମ୍ ଭୋଟ ଭାରତୀୟ ଜନତା ପାର୍ଟି ପାଇଛି, ସେ ବୁଥ୍ରେ ଭାରତୀୟ ଜନତା ପାର୍ଟି କିଭଳି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଦଳ କିଭଳି ଏ ଟାର୍ଗେଟ୍ ପୂରଣ କରିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 30%ରୁ ଅଧିକ ଭୋଟ ପାଇଛି ବିଜେପି, ତେଣୁ ତୃଣମୂଳରେ ଦଳକୁ ମଜବୁତ ଓ ବୁଥ୍ ମଜବୁତ କରିବା ସହ ଅଧିକ ପରିଶ୍ରମ କଲେ କୋହଳୁଥିବା ସରକାରୀ ବିରୋଧୀ ହାୱା ବିଜେପିର ଓଡ଼ିଶା ଦଖଲରେ ବଡ଼ ଫ୍ୟାକ୍ଟର ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଟାସ୍କ କଥା ହେଉଛି ଲୋକଙ୍କର ଯେଉଁ ମୁଡ୍ ରହିଛି ତାକୁ ଭୋଟରେ କନଭର୍ଟ କରିବା, ଏଇଟା ହେଉଛି ବିଜେପି ପାଇଁ ସବୁଠୁ ବଡ଼ ଟାସ୍କ। ତେଣୁ ଏ ଟାସ୍କରେ ବିଜେପି କେତେ ବାଟ ଆଗକୁ ଯାଇପାରୁଛି ସେଇଟା ସମୟ କହିବ ନିଶ୍ଚିତ ଭାବରେ, କିନ୍ତୁ ସମ୍ପୂର୍ଣ୍ଣ ଅବାସ୍ତବ ବିଜେପି ଗୋଟେ ଅପହଞ୍ଚ ଦୂରତାରେ ଅଛି ସେ କଥା ମଧ୍ୟ କୁହାଯାଇ ନପାରେ। 2017 ପଞ୍ଚାୟତ ଥିଲା ରାଜ୍ୟ ବିଜେପି ପାଇଁ ବଡ଼ ଟର୍ଣ୍ଣିଂ ପଏଣ୍ଟ, ରାଜ୍ୟ ରାଜନୀତି ପାଇଁ ବି ଏହା ଟର୍ଣ୍ଣିଂ ପଏଣ୍ଟ ଥିଲା। 95ରେ ରାଜ୍ୟରେ ବିଜେପିକୁ ଭୋଟ୍ କଟର ପାର୍ଟି କୁହାଯାଉଥିଲା, ଏବେ ମୁଖ୍ୟ ବିରୋଧୀ ଦଳ ଆସନରେ ବିଜେପି ବସିବା ପରେ ଲଢ଼େଇ ବିଜେଡି ବିଜେପି ଭିତରେ, ଆଉ କଂଗ୍ରେସକୁ ଭୋଟ୍ କଟର ପାର୍ଟି ବୋଲି କୁହାଯାଉଛି। 24ରେ କଂଗ୍ରେସ ବିଜେଡି ସହ ଲଢ଼େଇ କରିବ ନା ଭୋଟ୍ କଟର ପାର୍ଟି ହୋଇ ରହିବ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।